जुआर ହେଇଗଲା ପରେ ଆଉ ଟୋଟାଲ ମାଛ ପଡ଼ିଲେନି ଆଉ ସେଥିପାଇଁ ଭାଇ ଏଇଠି ହସୁଛନ୍ତି କି ଏଇ ଜାଲରେ ଗୋଟେ ବି ମାଛ ପଡ଼ିନାହାନ୍ତି। ତ ସେଥିପାଇଁ ଡିସାଇଡ଼୍ କଲୁ ନା ଏ ମାଛ ଧରା ବନ୍ଦ କରିକି ଏବେ ଘରକୁ ଯିବୁ କାହିଁକି ନା ଏବେ ଆମର ବହୁତ ସାରା ମାଛ ଧରା ହେଇଗଲାଣି। ଆଉ ମାଛ ଅଧିକ ନେଲେ କିଛି କାମ ନାହିଁ ଫାଲତୁରେ ଖାଲି ନଷ୍ଟ ହେବ। ଆଉ ସେଥିପାଇଁ ଭାଇ ଏଇଠି ଦେଖିକି ହସୁଛନ୍ତି କି ଏପାଳି ଖେପାରେ ଗୋଟେ ବି ମାଛ ନାହିଁ। ଆଉ ମାଛ କିଛି ଏତିକି ଧରା ହେଇଛି ଆଉ ମୁଁ ଆପଣମାନଙ୍କୁ ଘରକୁ ଗଲେକିରି ଭଲସେ ଖୋଲିକିରି ଦେଖେଇବି ଢାଳିକିରି କି କେତିକି ମାଛ ଧରା ହେଇଛି। ଏପଟେ ଗାଁକୁ ଯିବାକୁ ରାସ୍ତା ତ ସେଇ ରାସ୍ତାରେ ଟ୍ରାକ୍ଟର ଆସୁଛି ତ ସାଇଡ଼୍ ହେଇକି ମୁଁ ଛିଡ଼ା ହେଇଥିଲି। ତାପରେ ଘରକୁ ପଳେଇ ଆସିଲୁ ଆଉ ମାଛ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିକି ଭଲସେ କମେଣ୍ଟ ଗୋଟେ କରନ୍ତୁ। ଆଉ ମାଛଟିକୁ ଭଲରେ ଚିହ୍ନନ୍ତୁ ଆଉ ଆପଣ ମୋ ଏରିଆରେ ଏଇ ମାଛକୁ କ'ଣ ବୋଲି ଜାଣନ୍ତି ତ ଆପଣ କମେଣ୍ଟ କରନ୍ତୁ ଏଇ ମାଛର ନାଁଟା। ତ ଭିଡ଼ିଓକୁ ମୁଁ ଆଉ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛି ଆପଣମାନେ ସବୁବେଳେ ଗୋଟେ କଥା କହୁଥିଲେ ମାଛ କେତିକି ଧରିଲ କ'ଣ ଧରିଲ ଏତିକି ହିଁ ମାଛ ଧରା ହେଇଛି। ଆପଣମାନେ ଭଲସେ ଦେଖିଦିଅନ୍ତୁ। ଆଉ ଚିଙ୍ଗୁଡ଼ି ଏଠି ଏତିକି ଧରା ହେଇଛି ମାନେ 2-3ଟା ଖଣ୍ଡେ ବଡ଼ ଚିଙ୍ଗୁଡ଼ି ଆଉ ଛୋଟ ଚିଙ୍ଗୁଡ଼ି 250 ଖଣ୍ଡେ ତ ସେତିକି କିଛି ମାଛ ଧରା ହେଇଥିଲା। ଆଉ ଘରକୁ ପଳେଇ ଆସିଲୁ ଯେହେତୁ ଜୁଆର ହେଇଗଲା ଆଉ ମାଛ ପଡ଼ିଲେନି ତ ଆସିକି ଘରକୁ ଆଉ ପହଞ୍ଚୁ ପହଞ୍ଚୁ ରାତି ହେଇଗଲାଣି। ଏଠି ଭାଇ ଏଇଠି ଅଲଗା କରୁଛନ୍ତି କେଉଁ ମାଛ ସବୁ ଫ୍ରାଏ ହେବ ଆଉ କେଉଁ ମାଛ ସବୁ ଶୁଖୁଆ ହେବ। ତ ଆପଣମାନେ ଦେଖିଦେଇକି କୁହନ୍ତୁ ମାଛ ଧରା ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି ଜୟ ଜଗନ୍ନାଥ।